ବହୁତ ସ୍ୱପ୍ନ ଦେଖିଥିଲେ, କିନ୍ତୁ କ'ଣ କରିବା, ସମସ୍ତ ଭାଗ୍ୟର ତ ଖୁସି ନଥାଏ, ସେଥିପାଇଁ ତ ଆଜି ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ କ'ଣ ହେଲା, ଡରିଗଲେ କି? ନାଇଁ ମ, ଆକ୍ଚୁଆଲି ଏବେ ଏପ୍ରିଲ ମାସ ଚାଲିଛି ତ, ସେଥିପାଇଁ ଆପଣମାନଙ୍କୁ ଟିକେ ଏପ୍ରିଲ ଫୁଲ୍ କରିଦେଲି। ଓକେ, ଏବେ ଭାବୁଥିବେ ତାହେଲେ ମୁଁ କୁଆଡ଼େ ଯାଉଛି, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ଦେଖିବା ଆଉ ଜାଣିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ଉଠି ପଡ଼ିକି ଆମେ ବାହାରିଛେ ମାନେ କଲିକତା। ଆକ୍ଚୁଆଲି ୟା ବିଷୟରେ ମୁଁ ଆପଣମାନଙ୍କୁ ଫାର୍ଷ୍ଟରୁ ଟୋଟାଲ କହିନଥିଲି, ଆଉ ଯାହା ହେଲା ସବୁ ହଠାତ୍ ପ୍ଲାନ୍ ହେଲା, ଆମର ସବୁବେଳେ ହଠାତ୍ ପ୍ଲାନ୍ ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ଆମର ଆର୍ ଏମ୍ ଭାଇଙ୍କର ଗୋଟେ ନୂଆ କ୍ୟାମେରା ଆସୁଛି, ତ ତାଙ୍କର ମନରେ ପୁରା ଲଡ଼ୁ ଫୁଡ଼ୁଛି ଏବେ ହେଲା, ଆଉ କେବଳ ସେଇଥିପାଇଁ ଆର୍ ଏମ୍ ଭାଇ କାଲି ରାତିରୁ ଆସିଛନ୍ତି ଆମ ଘରକୁ, ଆଉ ସକାଳୁ ପୁରା ଭୋର ଏତେ ହେଇଛି 3:30 ପାଖାପାଖି, ଆମର ଟ୍ରେନ୍ ଅଛି ମାନେ 4:10 ହେଲା, ତ ଆମକୁ ଏବେ ଜଲ୍ଦି ଯାଇତେ ହେବ, ତ ଏଠି ବକର ବକର ଟୋଟାଲ କରିବାର ନାହିଁ, ରାସ୍ତାରେ ଯାହା କହିବା ସେଠି ପହଞ୍ଚିଲେ ଯାହା ଦେଖିବା। ହଉ ଚାଲ ଭାଇ ବାହାରିଛୁ, ଲେଟ୍ ହେଇଗଲା, ହଁ ଚାଲ। ବର୍ତ୍ତମାନ ଆମର ଆସିକି ପୁରା ବସ୍ତା ଷ୍ଟେସନରେ ପହଞ୍ଚିଗଲେ, ଆହୁରି 10 ମିନିଟ୍ ଆମର ହାତରେ ଅଛି, ଆଉ ଟ୍ରେନ୍ ଆମର ଆସିବାର ଲେଟ୍ ଅଛି, ଏବେ ଗୋଟେ ଅଲଗା ଟ୍ରେନ୍ ଆସୁଛି, ଆଉ ମାନେ ଆମର ୟା ନେକ୍ସଟ ଟ୍ରେନ୍ଟା ଆମର ହେଲା, ତ ଆମ ଟ୍ରେନ୍ ଆସିଲେ ଆମେ ବସିକି ଆମ ପୁଣି ଯିବା। ବର୍ତ୍ତମାନ ଏବେ ଏବେ ମାନେ ଷ୍ଟେସନରେ ଛିଡ଼ା ହେଇଛୁ, ଆଉ ଆମ ଟ୍ରେନ୍ ଏଇ ପ୍ଲାଟଫର୍ମରେ ଆସିବ, ମାନେ ପ୍ଲାଟଫର୍ମ ନମ୍ବର 3 ବସ୍ତାରେ, ଆଉ ଆମର ଜଣିକା ଟିକେଟ୍ ପଡ଼ିଗଲା 95, ଆଉ ଟ୍ରେନ୍ ଏବେ ଆସିବ, ଆମେ ବସିବା ଆଉ ଯିବା। ଆଗେ ବର୍ତ୍ତମାନ ଦେଖିବାର ତ ଆମ ଟ୍ରେନ୍ ଆସି ପହଞ୍ଚିଗଲା, ଟ୍ରେନ୍ଟି ବହୁତ ସ୍ପିଡ଼ରେ ଚାଲୁଥାଏ, ଆଉ ମୋ ମନ କହୁଥାଏ କେତେବେଳେ ମୁଁ କୋଲକାତାରେ ପହଞ୍ଚିବି, ଆଉ 2 ଟାଉନ୍ ଟାଉନ୍ କରି ଗିଳିଦେମି, ହଉ ଭଗବାନଙ୍କୁ ଡାକୁଛି କେତେବେଳେ କୋଲକାତାରେ ପହଞ୍ଚିବା। ଓକେ, ଏବେ ଦେଖିପାରୁଥିବେ ଟ୍ରେନ୍ ଆମର 7 ମାନେ ପାଖାପାଖି ପହଞ୍ଚିଗଲାଣି, ଆଉ ମୁଁ ସେଇଠି ବୁଲିବା, ତାପରେ ପୁଣି ଆଉ ଗୋଟେ ଲୋକାଲ ଟ୍ରେନ୍ ଧରିକି ହାଉଡ଼ାକୁ ଯିବା, କାରଣ ଏ ଟ୍ରେନ୍ଟି ଆମ ଡାଇରେକ୍ଟ ଟ୍ରେନ୍ ନାହିଁ, ସେଥିପାଇଁ ଆଉ ଅଳ୍ପ ସମୟ ଭିତରେ ଆମେ 7 ଓହ୍ଲେଇ ପଡ଼ିବା। ଓକେ, ଆଉ ଟ୍ରେନ୍ ଆମର ଚାଲିଛି ତ ଏଇ ଆଗରେ ଆଗରେ। ବର୍ତ୍ତମାନ ଆମ ଷ୍ଟେସନ ପହଞ୍ଚିଗଲାଣି ଗାଡ଼ି, ଆମ ଗାଡ଼ି ମାନେ ଯାଉଛି ଦେଖିପାରୁଥିବେ ଆଗରେ, ଆଉ ପଛରେ ମାନେ ଦେଖିପାରୁଥିବେ ଆମ ଗାଡ଼ିଟା ପୁରା ମାନେ ବେଣ୍ଡ ହେଇକି ଆସୁଛି, ହେଲା ପୁରା ବେଣ୍ଡ ହେଇକି ଆସୁଛି ଆମ ଗାଡ଼ିଟା, ଆଉ ଷ୍ଟେସନ ଆମର ଆଗରେ ମାନେ ସାନ୍ତ୍ରାଗାଛି ଆମ ଷ୍ଟେସନ, ସେ ଓହ୍ଲେଇବା ଏବେ ଷ୍ଟେସନ ଆସିଗଲା, ଆମର ଷ୍ଟେସନ ଆସି ପହଞ୍ଚିଯାଇଛି, ଆଉ ଗାଡ଼ି ପୁରା ଫାଙ୍କା ଦେଖିପାରୁଥିବେ ହେଲା, ଆଉ ଏବେ ଆମେ ଓହ୍ଲେଇବା ଚାଲ। ବର୍ତ୍ତମାନ ଆମର ଆସିକି ପହଞ୍ଚିଯାଇଛି ମାନେ ସାତରାଗାଞ୍ଚି ରେଲୱେ ଷ୍ଟେସନରେ, ଆଉ ଆମ ଟ୍ରେନ୍ ବର୍ତ୍ତମାନ ଆସିବ, ଆମ ଟ୍ରେନ୍ ଏ ଟ୍ରେନ୍ଟା ପଳେଇଲା, ଆଉ ଆଉ ଟ୍ରେନ୍ ଏପଟେ ଆସିବା ହେଲା, ଏଇଟା ସେଇଟା ଆସିଲେ ଆମ ସେଇଟା ବସିକି ଆମେ ହାଉଡ଼ା ଯିବା। ଠିକ୍ 1 ଘଣ୍ଟା ପରେ ଫାଇନାଲି ଆମର ଆସିକି ହାଉଡ଼ାରେ ପହଞ୍ଚିଯାଇଛେ, ଆଉ ପଛରେ ଦେଖିପାରୁଥିବେ ଆମ ହାଉଡ଼ା ରେଲୱେ ଷ୍ଟେସନରେ, ତାପରେ ଏବେ ଆମର ଆଗକୁ ଚାଲୁଛେ ଭିଡ଼ ପ୍ରବଳ, ଯେଉଁ ଆଗକୁ ଯାଇକି ଆମର ଯିବା ଏବେ ଧର୍ମତାଲା, ଫାଷ୍ଟ ଏଇଟା ଖାଇବା ହେଲା, ଭୋକ ପ୍ରବଳ ଲାଗିଲାଣି, ଆଉ ଟୋଟାଲ୍ ଚାଲି ହେଉନି ପୁରା ୱିକ୍ଲେ, ଏଇଟା ବ୍ରିଜ୍ ନା
ଏଇଟା ହେଉଛି ଆମର ଇଏ କିସ ହଁ ହାଉଡ଼ା ବ୍ରିଜ ଝୁଲନ୍ତା ପୋଲ ତ ଚାଲ ଆମେ ତାହାରି ଉପରେ ଯିବା ସବୁ ଦେଖେଇବା ଆଉ ଏହା ଉପରେ ବି ଆମର ଖାନ୍ ସାର୍ କହିଛନ୍ତି ୟା ଉପରେ ବହୁତ ବଢ଼ିଆ ପୁରା ହିଣ୍ଟ ଦେଇଛନ୍ତି ଖାନ୍ ସାର୍ଙ୍କୁ ଯିଏ ଫଲୋ କରନ୍ତି ସେ ନିହାତି ଜାଣିଛ ବର୍ତ୍ତମାନ ହାଉଡ଼ା ବ୍ରିଜ ଉପରେ ଆମେ ଚାଲିଛେ ଆଉ ହାଉଡ଼ା ବ୍ରିଜ ଦେଖିପାରୁଛେ କେମିତି ତିଆରି ହେଇଛି ତା ତଳେ ହେଇ ମାନେ ରାସ୍ତା ଅଛି ତା ଉପରେ ଛୋଟ ମାନେ ଛୁଟି ଅଛି ହେଲା ଏପଟେ ନଈ ହେଇ ଆମର ଇଆଡ଼ିକା ବସ୍ ଗୁଡ଼ା ମାନେ ଦେଖିପାରୁଥିବେ ମାନେ ବହୁତ ପୁରୁଣା ବସ୍ ହେଲା ବହୁତ ପୁରୁଣା ମଡ଼େଲଟା ବସ୍ ହେଇଯା ଇଆଡ଼େ ସବୁ ଚାଲିଛି ଆଉ କାର୍ ଗୁଡ଼ା ବି ଏସବୁ କାର୍ ଆମ ସିଆଡ଼େ କେଭେରୁ ମାନେ ଲିପ୍ତ ହେଇଗଲାଣି ବର୍ତ୍ତମାନ ଏବେ ଆମେ ଆସିବୁ ବସ୍କୁ ମାନେ ୱେଟ୍ କରିଛେ ଧର୍ମତଳ ଯିବା ବୋଲି ବସ୍ ସବୁ ଇଆଡ଼େ ଆସୁଛି ସବୁ ବର୍ତ୍ତମାନ ଦେଖିପାରୁଥିବେ ଆମର ବସ୍ ଓହ୍ଲେଇକି ତାପରେ ଆମର ଆରେ ଭାଇ ମୋର ଗୋଟେ ଖାଇବା ଚାଲିଛି ଭାତ ମୁଁ ଯାଇଛି ମାନେ ମୁଁ ତାକୁ ମାନେ ଓହ୍ଲେଇକି ଲସିଥିଲି ମାନେ ଲସି ଖାଇଥିଲି ଭାଇ ତ ଖାଇଲାନି ହେଲା ସେଠି ମାନେ ଦଶ ମାନେ ଦହି ପଡ଼ିଥିଲା ତ ଭାଇ ଖାଇଲାନି ତାପରେ ଏଠି ଆସିଲି ଆମର ଭାତ ଭାତ ଖାଇ କିନ୍ତୁ ମୁଁ ଖାଇପାରିନି ଏକାଳେ ମୁଁ ଦୁଇଟା ଖାଇଛି ଆଉ ତାପରେ ଆସିକି ଏଠି ମାନେ ଭାତ ଖାଉଛି ଏଠି ଭାତ ଆମର 40 ଟଙ୍କା ପଡ଼ିଲା ଖାଇ ଯାଇଛି ଆଗରେ ମାର୍କେଟ ଅଛି ମାନେ କ୍ୟାମେରା ମାର୍କେଟ ସେଠିକୁ ଯିବା ଏଇପଟେ ମାର୍କେଟକୁ ଆମର ଅଛି ଫାଇନାଲି ଆମେ ଏଠି ଖାଇ ପିଇ ଦେଇକି ବର୍ତ୍ତମାନ ପଳେଇ ଆସିଛେ ଆମେ ମାନେ କ୍ୟାମେରା ଦୋକାନକୁ ଆଉ ଭାଇ ଏଠି ପୁରା ମନ ପୁରା ଡୁବୁଲ ଡୁବୁଲ ହେଉଛି ପୁରା ଲାଡ଼ୁ ଫୁଟା ଆଉ ଆମର ଭାଇ ଆମର ମାନେ ହିରୋ କପୁର 10 ନେବେ ଆଉ ମୋର ଏଇଟା 9 ତ ଭାଇ କରିବା ହେବି ତୁମର ଟିକେ ଆଉ ଟିକେ ଭଲ ଆସିବ ପିକ୍ଚର ଆଉ କିଏ ଜାଣେ ଜଣା ଓଡ଼ିବ ଫୋନ୍ କଲେ ଜଣା ହଉ ଠିକ୍ ଅଛି ଅନବକ୍ସିଂ କରିବା ଠିକ୍ ବର୍ତ୍ତମାନ ହିରୋ 10 ବାହାରିବ ଆମର ଧୀରେ ଧୀରେ ରିଭିଲ୍ କର ଆମର ଅଲଗା सेकंड हैंड में पेंटम 4 होगा ठीक है बोलो इसका प्राइस कितना आएगा सर पड़ेगा 55,000 रुपये मेमोरी कार्ड क्वालिटी फोन करो ये बड़ा भाई नहीं बैटरी पड़ेगी स्क्रीन गार्ड दिया था ये स्क्रीन गार्ड था फोन कोई देगा सुन मोबाइल से थोड़ी ड्रोन अपडेट मांग रहा है ना नया एक बार अपडेट करना ଦେଖିବାର ବର୍ତ୍ତମାନ କିଣାକିଣି ସରିଗଲା ଆଉ ଏଠି ଭାଇର ଏବେ ପଇସା ଯିବ ନା ତାଙ୍କର ଟିକେ ମୋ ମନଟା ସିଆଡ଼େ ହେଇଆସିଲାନି ହସୁଛି ଆଉ ଷ୍ଟାଣ୍ଡ ତାଙ୍କର ବ୍ୟାକ୍ ସବୁ ନେଇକି ତାପରେ ରେଡ଼ି ପୁରା ହେଲା ଏବେ ପୁରା ମାର୍କେଟକୁ ଆସିବ ପରା ଅଲଗା ଦରକାର ନା ସାର୍ ଖାଲି ଏବେ ଟୋଟାଲ ନେଇ ହେଲାନି ଯେହେତୁ ଟିକେ ପଇସା ଟିକେ ସର୍ଟ ଅଛି ପୁଣି ହେଲମେଟ୍ ବଗେରା କିଣିବାର ଅଛି ହଉ ଠିକ୍ ଅଛି
ତିନି ଦିନ ତୁମର ଏତେ ଭଲ ତୁମର ୱାରେଣ୍ଟି ମିଳୁଛି ଆମର ୱାରେଣ୍ଟି ନାହିଁ କିଛି ନାହିଁ ସେଇଥିରେ ବି ତୁମେ ତ ଘାଣ୍ଟିଛ ହେଲମେଟ୍ ନେଇ ନେଲେ ଏଠି ଆରମ୍ ଭାଇ ଗୋଟେ ନେଲେ ଆଉ ମୋର ଗୋଟେ ନେଲେ ହେଲା ଆଉ ଏଠି ହେଲମେଟ୍ ଦୋକାନକୁ ଆସିଲେ ମୁଁ କହିଲି ବାରମ୍ବାର ମାନେ ମୋର ହେଲମେଟ୍ ଚୋରି ହେଇଛି ତ ସେଥିପାଇଁ ଗୋଟେ ନୂଆ ହେଲମେଟ୍ ମାନେ ଦରକାର ବି ଥିଲା ତ ଯେହେତୁ ଆସିଥିଲା ଏଠି ନେଇ ନେଲେ ହେଲା ବହୁତ ଶସ୍ତାରେ ମିଳିଗଲା ଓକେ ଚାଲ ଆଉ ଆରମ୍ ଭାଇ ପଡ଼ିଲା 550 ଆଉ ମାନେ ମୋର ଟିକେ ଭଲଟା ମୋର ଟିକେ ଅଧିକ ପଡ଼ିଲା ଓକେ ଚାଲ ବର୍ତ୍ତମାନ ଆମର ହେଲମେଟ୍ ଏକା ମାନେ କିଣି ସାରିକି ତାପରେ ମାନେ ଭାତ ଭାତ ପୁରା ପେଟ ଲୁଡ଼୍ କରିଦେଇଛେ ଏବେ ତାପରେ ପୁଣି ଆସିକି ମାନେ ବସ୍ରେ ବସିଛି ଯେ ମାନେ ରେଲୱେ ଷ୍ଟେସନକୁ ଯିବା ବୋଲି ହେଲା ଆରମ୍ ଭାଇ ପଛରେ ବସିଛି ତାପରେ ମୁଁ ବସିଛି ହେଲା ମନ ବହୁତ ଖୁସି ଓକେ ଏବେ ଚାଲ ରେଲୱେ ଷ୍ଟେସନରେ ଦେଖା ହେବା ଆଉ ବସ୍ ତ ଭିତରେ ଇଆଡ଼େ ସବୁ ଏମିତି କଣ୍ଡିସନ ଦେଖିପାରୁଥିଲେ ଆଉ ସେପଟେ ପୁରା ରେଲୱେ ଟ୍ରାଫିକ ପୁରା ଜାମ୍ ତ ଚାଲ ରେଲୱେ ଷ୍ଟେସନ ପାଖରେ ଦେଖା ହେବା ବସ୍ରେ ଫାଙ୍କା କେବଳ ଆରମ୍ ଭାଇ ଆଉ ମୁଁ ଆଉ ପଛରେ ଦୁଇ ଜଣ ବସିଛି ଆସିକି ପହଞ୍ଚିଗଲେ ଫାଇନାଲି ରେଲୱେ ଷ୍ଟେସନ ଆଉ ହାଉଡ଼ା ରେଲୱେ ଷ୍ଟେସନ ଦେଖିବା ପୁରା ଖତରନାକ ଲୁକ୍ ହେଲା ଓକେ ଚାଲ ଭିତରକୁ ଯିବା ବର୍ତ୍ତମାନ ଆମର ହାଉଡ଼ା ଭିତରେ ବସିକି ହାଉଡ଼ା ମାନେ ମାନେ ଆମର ଆସିଲା ଟ୍ରେନ୍ ମାନେ ଛାଡ଼ି ଦେଉଥିଲା ହେଲା ତ ଟ୍ରେନ୍ରେ ଆସିଲେ ମାନେ ଜଲ୍ଦି ଜଲ୍ଦି ମାନେ ବସିଗଲେ ତାପରେ ଏବେ ଆମେ ଆସିକି ପହଞ୍ଚିଛୁ ସତରାଞ୍ଜି ଆଉ ଏଠୁ ଆମେ ଯିବା ଖଡ଼ଗପୁର ଆଉ ଯିବା ମାନେ କରମଣ୍ଡଳ ଏକ୍ସପ୍ରେସ ହେଲା କରମଣ୍ଡଳ ଏକ୍ସପ୍ରେସ ଏବେ ପ୍ଲାଟଫର୍ମ ନମ୍ବର ଏରେ ଆସୁଛି ଆଉ ତୁମର କେମିତି ଅଭିଜ୍ଞତା କରମଣ୍ଡଳରେ ଯିବା ତା ପାଇଁ ତୁମର ବହୁତ ଡର କାରଣ ସିଏ ଗୋଟେ ଏତେ ବଡ଼ ସରପ୍ରାଇଜ୍ ଦେଇଛି ଆମର ଓଡ଼ିଶାବାସୀ ଟୋଟାଲ୍ ୱାର୍ଲଡ ସାରା ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଦେଇଛି ତ ସେଥିପାଇଁ ସମସ୍ତେ ପୁରା ବିଗ୍ ଆଲର୍ଟ ହଉ ଚାଲ କରମଣ୍ଡଳ ଆସୁ କରମଣ୍ଡଳରେ ଆଜି ବସିକି ସଫର କରିବା ହେଲା ଚାଲ ବର୍ତ୍ତମାନ ଦେଖିପାରୁଥିବା ଆମର କରମଣ୍ଡଳ ଆସିକି ପରେ ରେଡ଼ି ହେଇଗଲେ ମାନେ ଆସୁଛି ଆମର କରମଣ୍ଡଳ ହେଲା সাথে আখি জেব মিশে যা ବର୍ତ୍ତମାନ ବହୁତ ସମୟ ପରେ ଆମର ଖଡ଼ଗପୁରରେ ଆସି ଟ୍ରେନ୍ ପହଞ୍ଚିଗଲାଣି ଆଉ ଏବେ ଏବେ ଯାଇକି ଟିକେ ସ୍ଲୋ ହେଲା ହେଲା ମାନେ ସେତେବେଳେ ବହୁତ ସ୍ପିଡ୍ ଟ୍ରେନ୍ ଚାଲିଛି ପୁରା ଅଲଗା ଦେଖ ଏବେ ଟ୍ରେନ୍ ଖଡ଼ଗପୁର ପାଖାପାଖି ପହଞ୍ଚିଗଲାଣି ଆରମ୍ଭ ଏଇଟା ଯାଇକି ଛିଡ଼ା ହେଇଛି ଫାଇନାଲି ଖଡ଼ଗପୁର ଫାଇନାଲି ଆମେ ପୁରା ଖଡ଼ଗପୁରରେ ଏବେ ମାନେ ବସିଛେ ଆଉ ଆମର ଟ୍ରେନ୍ ଆହୁରି ଘଣ୍ଟେ ଲେଟ୍ ଅଛି ହେଲା ଆଉ ଆମେ ଯେଉଁ ଟ୍ରେନ୍ରେ ଆସିଥିଲେ ସେ ଟ୍ରେନ୍ଟା ବର୍ତ୍ତମାନ ଏଠି ଛାଡ଼ିଦେଲା ହିଁ 2 ଘଣ୍ଟା ପରେ ବର୍ତ୍ତମାନ ଆମ ଟ୍ରେନ୍ ଆସିବା ପାଇଁ ବହୁତ ଲେଟ୍ ହେଇଛି କାରଣ ଆମର ଏଠି ମାନେ ଲାଇନ୍ ଜାମ୍ପ ହେଇଛି କାହିଁକିନା ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି ଛୋଟ ଆକ୍ସିଡେଣ୍ଟ ମାନେ କରମଣ୍ଡଳ ମାନେ ଆଜି ଯାଏ ବହୁତ ବଡ଼ ଆକ୍ସିଡେଣ୍ଟ ହେଲାଣି ବଟ୍ ଆଜି ନିଜ ଆଖିରେ ଆକ୍ସିଡେଣ୍ଟ ଦେଖିଲି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ଛୋଟିଆ ମାନେ ବି ଯୁଦ୍ଧଙ୍କର ଜୀବନ ଯିବା ଉପରେ ତ ଆପଣ
आपको मुझे घर को गल सब कथा कहमी ये देखिपे पूरा फाका ये मैंने मात्र गोटे ट्रेन भी छिड़ा है आउ लाइन पूरा जाम तो आम ट्रेन के आस कहीं ठीक ना डायरेक्ट बस तार पहुँच के देखा बर्तमान आम आस पहुँच गले बसस्टा स्टेसन चलो बर्तमान आसिक पूरा घर पहुँची गली आ बस्तर ओल्ल की डायरेक्ट मैंने मैंने बैक फैक काढ़ पहुँची गली आते बड़े मैं गेटअप देखी पार्टी सब आसिक चेंज फेन्ज कली कारण सब जीन्स फिन्स पिंधि जाइए पूरा गरम सीझी है तो ये आसिक फास्ट मुझे चेंज फेन्स कर नहीं तो अभी जो खाई नेमी आउ आपको मुझे जे कि गोटे मैंने जहाँ फल आम ट्रेन लेट है लेट्रे आसे एक्चुअली जमी आम करमंडल एक्सप्रेस थे आम एक्सीडेंट होता बहुत जोर से मैंने पूरा ओडार मैंने ओडा कौन पूरा इंडिया पर रेकर्ड कर तो से डर समस्त मन में आज आम करमंडल उठू आर एम आई कौन जीवन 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 जीवन, जीवन कह चलो ये स्पीड जाए आम जल्दी पहुँच जापर आम खड़गपुर ओली पड़े कारण कारण मैंने खड़गपुर पर सी ढा हम डायरेक्ट मैंने मैंने बालेश्वर से आ मैंने बस्तार मैंने टोटाल ढा हाँ तो से पुणी कौन पर घूरिक आसवा तो से खड़गपुर बुलूँ से आम अलग ट्रेन में जाते मुझ जस्ट ओल्ली पड़ी मुझे ब्लॉग भी करी आप क्लीप्टा मुझे पकईनि से तो से क्लीप्टा मुझे आगे मुझे पकईबी आप देखिए तो जस्ट ओल्ली पड़चे तो से मैंने ब्लॉग भी स्टार्ट कर ट्रेनटा मैं जाऊँच तो ट्रेन छाड़ू से टाइम किसी लोक मैं पार्टी सुविधा और मैं पार्टी सुविधे मुझे कैमेरा बंद करी क्या पार्टी सीनटा अच्छे मुझे पकईमी आउ से पार्टी सुविधे से देखिए समस्त ट्रेन को बाड़ चेन चेन ट्रेन टाणी बेलू गोटे लोक मैंने उठूला सीढ़ी उठूला मैंने पा पुरी मतलब उठूला गोड़ा स्लीप कर पागे तो मैंने तले पकड़ देला तो गोड़ किसी अंश काटी पूरा देह मुंड फुंड चल माड़ भी होती सागे सागे आंबुलांस फंबुलांस आसिक नहीं गले है सब दुख गोटे से लगेगा जिते पुलिस कर्मचारी किम रेलवे विभाग समस्त आखिरे लुह समस्त लोक पूरा समस्त आखिरे लुह है जिते से मैं पैसेंजर भी थे मैंने लोक मैंने सब किंतु ता भर आउ गए दुख दु तीन जन लोक मैंने तो आम छोट पे आम माइंड मेच्योर है तथापि आम जो किसी बहुत किसी तीन चार जन लोक मैंने मैंने मोबाइल नहीं चल वीडियो करवाई है मैंने गोटे मानविकता बोली आजिका दुनिया ना से भिड कर छाड़ से गोटे छाड़ आप सजाग रुँ जो एक्सीडेंट होती रक्षा करूँ आमती भिडियो भिडियो से जगह बनवा आम मूर्खामी ओके तो मुझे तो से ही सीन देखी पूरा छाती भाई डर फसई टोटाल ब्लग फ्लग करें किसी कहीन डायरेक्ट आसिक घर पहुँचे ओके हाउ ठीक अच्छे मुझे सीनटा पकई दे सीन पर भिडियो को मुझे एंडिंग करदे ओके बाय गुड नाइट आमर ट्रेन आहरी घंटे लेट अच्छे आम जो ट्रेन रसते से ट्रेन टा बर्तमान छाड़देला मान आम करमंडल एक्सप्रेस है पसंद।